হ্যালো গাইস, নমস্কার, জয় জগন্নাଥ। ଆଜି ପଣା ସଂକ୍ରାନ୍ତି ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ ପଣା ତିଆରି କରିବା। ଏଇଟା କଦଳୀ, ମିଠା, ବୁନ୍ଦିଆ, ଏଇଟା କାଜୁ, ଏଇଟା ଚେରି, କିସମିସ, ଡାଳିମ୍ବ ଆଉ ମିଠାଟା ଲଡୁ, ଡାଳିମ୍ବ, ଅଙ୍ଗୁର, ସେଉ, ନଡ଼ିଆ, ଆଇସି, ଦହି, ଚିନି। ଚାଲନ୍ତୁ ଷ୍ଟାର୍ଟ କରିବା। ପାଦ ହେଲା ଠଳମଳ, ବାଟ ହେଲା ଖସଣା, ମନ କହେ କେହି ଜଣେ ଦେଲା ଇସାରା। ବୟସର ବହୁରାଣୀ ଖୋଜିଲାଣି ଓଢ଼ଣା, ଚାଲିଯିବ କାହା ଅଗଣା। ଏ ମନ ଏମିତି ଅଗଣା, ଅଗଣା ଲାଗିଛି ପ୍ରେମର ଝୁଲଣା। ବସିବ କିଏ ସେ ଜାଣେ ନା, ମୁଁ ଜାଣେ ନା, ମିଳିଛି ହଜାରେ ବଇନା। ଆଇଲା ରେ ପ୍ରେମ ଋତୁ, ଆଇଲା ରେ ପ୍ରେମ ଋତୁ। ସଜ ପଣା ରେଡି। ଟେଷ୍ଟ ବଢିଆ ହେଇଛି। Oh.